हाय एवरीवन। आपण मैंने जानी किछि दिन तले मो हॉस्पिटल रे थिली। मो देह बहुत खराब थिला, सर्जरीटे होइतिला मोर। बाकी एबे आपण मानक प्रार्थना भल पाइबा आ भगवान को कृपाରୁ ମୁଁ ସୁସ୍ଥ ଅଛି। ସେ ହସ୍ପିଟାଲରେ ରହିବା ଟାଇମରେ ମୁଁ ବସ୍ ଗୋଟେ କଥା ଅନୁଭବ କଲି କି ଯେଉଁମାନଙ୍କଠୁ ମୁଁ ଆଶା କରୁଥିଲି, ଯେଉଁମାନଙ୍କୁ ମୁଁ ମୋର ନିଜର ବୋଲି ଭାବୁଥିଲି, ସେ କେହି ବି ହୁଅନ୍ତୁ, ଭାଇ ଭଉଣୀ, ଦାଦା ଖୁଡ଼ି, ପିଇସା ପିଇସି, ଯିଏ ବି ହୁଅନ୍ତୁ, ମଉସା ମାଉସୀ, ମୁଁ ଯେଉଁମାନଙ୍କୁ ନିଜର ଭାବୁଥିଲି ସେ ଟାଇମରେ କେବଳ ମୋ ବାପା ମା ସାଙ୍ଗରେ ଥିଲେ। ମୋତେ କେହି କଲ୍ ମେସେଜ କରିକି ପଚାରି ନାହାନ୍ତି। ମୁଁ ଯେଉଁମାନଙ୍କୁ ରାକ୍ଷୀ ବାନ୍ଧିଛି ମୋ ଭାଇ କହିକି, ସେମାନେ ମୋ ପାଖରେ ଆସିକି ପହଞ୍ଚି ନାହାନ୍ତି। କଲ୍ ଦୂରର କଥା, ମେସେଜଟେ ବି କରି ପଚାରି ନାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଏତିକି ଲାଗିଲା, ଯେଉଁମାନେ ମୋତେ କେବେ ଦେଖିନଥିଲେ, ଯେଉଁମାନେ ମୋ ସାଙ୍ଗରେ ବହୁତ ଅଳ୍ପ ସମୟରେ ଯୋଡ଼ି ହେଇଛନ୍ତି, ସେମାନେ ଆସିକି ମୋ ପାଖରେ ପହଞ୍ଚିଲେ। ସେମାନେ ତାଙ୍କ କର୍ତ୍ତବ୍ୟ ନିଭେଇଛନ୍ତି। ଆଉ ଗୋଟେ ମଣିଷ ପଣିଆ ଥାଏ, ମଣିଷ ଭିତରେ ସମ୍ପର୍କଟେ ଥାଏ, ଯୋଉଟା ପାଇଁ ଏଇ ବୋଧେ ମଣିଷ ସମାଜଟା ଚାଲିଛି। ଆଶ୍ଚର୍ଯ୍ୟ ଲାଗେ କି ସମୟ ହିଁ କହିଦିଏ ସତରେ କିଏ ନିଜର।